ସ୍ୱାଭାବିକ ସନ୍ଦେହ କରିବା ଯେ ଭାରତୀୟ ଜନତା ପାର୍ଟି ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛି। ଗତ 2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 21 ରୁ 8 ଏମ୍ପି ଜିତିଥିଲା ବେଳେ ଚଳିତ ବର୍ଷ ନିର୍ବାଚନରେ 21 ରୁ 20 ଏମ୍ପି ହଠାତ୍ ଜିତିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଥିଲା। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଯେଉଁ ସୁସ୍ଥ ପରମ୍ପରା ରହିଛି ତାକୁ ନେଇ ଆମେ ଏ କଥାକୁ ସ୍ୱୀକାର କରିଥିଲୁ। କିନ୍ତୁ ଏବେ ADR ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏବଂ VFD ଯେଉଁଟା ହେଉଛି ଭୋଟ୍ ଫର୍ ଡେମୋକ୍ରାସି ଏହି ଦୁଇଟି ରାଷ୍ଟ୍ରୀୟ ସଂସ୍ଥାର ଯେଉଁ ରିପୋର୍ଟ ଆସିଛି ସେଥିରେ ସିଧାସଳଖ ଜଣାପଡ଼ୁଛି ଯେ ନିର୍ବାଚନ ଦିନ ପଡ଼ିଥିବା ଭୋଟ୍ ଏବଂ ଗଣତି ଦିନ ଆସିଥିବା ସର୍ବମୋଟ ଭୋଟ୍ ଭିତରେ ପ୍ରାୟ ପାଖାପାଖି 5 କୋଟି ଭୋଟ୍ର ବ୍ୟତିକ୍ରମ ବା ବ୍ୟବଧାନ ଦେଖାଦେଉଛି। ତେଣୁ ଇଏ 5 କୋଟି ଭୋଟ୍ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଇଏ କୋଉଠୁ ଆସିଲା? ଯାହା ଜଣାପଡୁଛି ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥିଲା ଯଥା ଓଡ଼ିଶା, ଆନ୍ଧ୍ର ଏଭଳି ରାଜ୍ୟରେ ଏ ଭୋଟ୍ ବ୍ୟବଧାନ ବେଶୀ ଦେଖିବାକୁ ମିଳିଛି ଏବଂ ସେଇ ଆସନରେ ଯେଉଁ ଆସନରେ ପରବର୍ତ୍ତୀ କାଳରେ ବିଜେପି ଜିତିକି ଯାଉଛି ଏବଂ କେନ୍ଦ୍ରରେ ସରକାର ହେଉଛି। ତେଣୁ ଏଇ ବ୍ୟବଧାନ ଯୋଗୁଁ କେନ୍ଦ୍ରରେ ତୃତୀୟ ଥର ପାଇଁକି ଗୋଟେ ବିଜେପି ନେତୃତ୍ୱର କୋଆଲିସନ୍ ସରକାର ହେଇପାରିଲା। ତ ସିଧାସଳଖ ଏଇ ଭୋଟ୍ ବ୍ୟବଧାନର ଫାଇଦା ବିଜେପିକୁ ଯାଉଛି। ତେଣୁ ସ୍ୱାଭାବିକ ସନ୍ଦେହ କରିବା ଯେ ଭାରତୀୟ ଜନତା ପାର୍ଟି ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛି। ଏଠି ଇଭିଏମ୍ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ଆମେ ଏତେ ଗୁରୁତ୍ୱ ଦଉଥିଲୁ ଏବଂ ଏଟା ଟ୍ରାନ୍ସପରେଣ୍ଟ, ଏଠାରେ କୌଣସି ଭୁଲ ଭଟକା ହେଇପାରିବନି, ଯାହା ଦବା ହେଇଛି ଯୋଉ ଭୋଟ ଦବା ହେଇଛି ଯୋଉ ନମ୍ବର ଆସିବ ଥରେ ତାକୁ 10 ଥର ଦାବିଲେ ବି ସେଇ ନମ୍ବର ଆସିବ, ସ୍ୱଚ୍ଛତା ଏ ଜିନିଷ ମଧ୍ୟ ପ୍ରମାଣିତ ହେଉଛି ଯେ ଇଭିଏମ୍ ଟେମ୍ପର ପ୍ରୁଫ୍ ନୁହେଁ, ଇଭିଏମ୍ରେ ଟେମ୍ପରିଂ କରିହବ। ଆଉ ସବୁଠୁ ବଡ କଥା ଯେ ଇଲେକ୍ସନ୍ କମିଶନ ଯିଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି, ସେ ଅନୁଷ୍ଠାନ ମଧ୍ୟ କୋଉଠି ନା କୋଉଠି କମ୍ପ୍ରମାଇଜ୍ ହେଇଛି ବୋଲି ସିଧାସଳଖ ଜଣାପଡୁଛି। କାରଣ ବିନା ଇଲେକ୍ସନ୍ କମିଶନର ଏଥିରେ ସହଯୋଗରେ ବା ହସ୍ତକ୍ଷେପରେ ଏତେ ବ୍ୟାପକ ଭାବରେ 400 ଆସନରେ ଇଭିଏମ୍ ରେ ଏପଟ ସେପଟ ବା ବ୍ୟବଧାନ ହେଇପାରିବ ନାହିଁ। ତେଣୁ ଏଠି ବିଜେପି ସନ୍ଦେହ ଘେରକୁ ଆସୁଛି, ଇଭିଏମ୍ ଏବଂ ଇଲେକ୍ସନ୍ କମିଶନ ସନ୍ଦେହ ଘେରକୁ ଆସୁଛନ୍ତି। ମୁଁ ସାଧାରଣରେ ମତଦାତା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣ ଭୋଟ ଗୋଟେ ଜାଗାରେ ଦେଇଛନ୍ତି କିନ୍ତୁ ଫଳାଫଳରେ ଆଉ ଜଣେ ଲୋକ ଜିତିକି ଯାଉଛି। ଗଣତାନ୍ତ୍ରିକ ଅଧିକାର ତ ଆପଣଙ୍କୁ ଦିଆହେଇଛି କିନ୍ତୁ ଆପଣଙ୍କର ଭୋଟ ଆପଣଙ୍କ ହାତରୁ ଛଡ଼େଇ ନିଆହେଇଛି। ଆଗାମୀ ଦିନରେ ଅନେକ ନିର୍ବାଚନ ହବ, ଆପଣ ଜାଣନ୍ତୁ ଯେ ଯୋଉ ସଂସ୍ଥାମାନଙ୍କୁ ବା ଯୋଉ ସରକାରକୁ ଆମେ ଭାବୁଛେ ଯେ ଏଭଳି କୁଚକ୍ର ବା ଏଭଳି ଷଡ଼ଯନ୍ତ୍ରର ଉର୍ଦ୍ଧ୍ୱରେ ରହିବେ ଏବଂ ଗଣତନ୍ତ୍ର ରକ୍ଷା କରିବେ, ସିଏ ମଧ୍ୟ ଗଣତନ୍ତ୍ରକୁ ତାଙ୍କ ଆଡ଼କୁ ମୋଡ଼ିକି ନେବା ପାଇଁକି ପଛଉ ନାହାନ୍ତି।